ରହସ୍ୟ ଘେରରେ ଟାଣି ହୋଇଯାଇଛି ବର୍ତ୍ତମାନ ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣା। ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନଙ୍କର ବୟାନକୁ ନେଇକି ଉଠିଛି ବର୍ତ୍ତମାନ ପ୍ରଶ୍ନ। ପାରଲାଖାମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କିଛି ଦିନ ସ୍ଥିତି ସ୍ୱାଭାବିକ ରହିବା ପରେ ଏବେ ପୁଣି ସସ୍ପେନ୍ସ ବଢ଼ିଛି। ପାରଳା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ପୂର୍ବତନ ରାତ୍ରି ଜଗୁଆଳି ଗଙ୍ଗା ପ୍ରଧାନ ଗଣମାଧ୍ୟମ ସମ୍ମୁଖରେ ବିସ୍ଫୋରକ ବୟାନ ଦେବାର ଠିକ୍ ଦିନକ ପରେ ଲୋକଲୋଚନକୁ ଆସିଛି ବନ ବିଭାଗର ଏକ ଚିଠି, ଯେଉଁଥିରେ ଗଙ୍ଗାଙ୍କୁ 2020 ଡିସେମ୍ବର ମାସରୁ ଚାକିରିରୁ ହଟାଇବା ଥିବା ଉଲ୍ଲେଖ ରହିଛି। ଏହା ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି ବର୍ତ୍ତମାନ ଗଙ୍ଗା। ମୋତେ ଫସିବା ପାଇଁ ପିଛିଲା ତାରିଖରେ ଏକ ଚିଠି କରାଯାଇ ମୋର ମନ୍ତବ୍ୟକୁ ଭୁଲ ପ୍ରମାଣିତ କରିବାକୁ ପ୍ରୟାସ କରାଯାଉଛି ସେ କହିଛନ୍ତି। ମହେନ୍ଦ୍ର ବନାଞ୍ଚଳ ଅଧିକାରୀ କବିନ ପରିଛା କହିଛନ୍ତି ଡିସେମ୍ବରରେ ଗଙ୍ଗାକୁ କାମରୁ ବାହାର କରାଯାଇଥିଲା। ଏନେଇ ଡିସେମ୍ବର 31 ତାରିଖରେ ଗଙ୍ଗାଙ୍କୁ ଜଣାଯାଇଛି ପ୍ରାୟ ଏକ ମାସ ଧରି ଠିକା ସଂସ୍ଥା କୌଣସି ବ୍ୟକ୍ତିକୁ ନିଯୁକ୍ତ କରିବାରେ ବିଫଳ ହେବାରୁ ନିଜେ ଜଣେ ପିଲାକୁ ଠିକ୍ କରି ନିଯୁକ୍ତ କରିଥିଲେ ଏବଂ ସେ ନେଇ ସଂସ୍ଥାକୁ ଚିଠି ଲେଖିଥିଲେ ବୋଲି କହିଛନ୍ତି। ଘଟଣାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବର୍ତ୍ତମାନ ଟିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତାଙ୍କ ସହ ଯୋଗାଯୋଗ ପାଇଁ ବାରମ୍ବାର ପ୍ରୟାସ କରାଯାଉଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। ତେଣୁ ଗଙ୍ଗା ପ୍ରଧାନଙ୍କ ବୟାନ ପରେ ବର୍ତ୍ତମାନ କହିପାରିବା ଡିଏଫ୍ଓଙ୍କ ପ୍ରାଣ ଫୁଟିଯାଇଛି ତାଙ୍କ ମନ ଭିତରେ। ବର୍ତ୍ତମାନ ସେ ପୁରା ବଞ୍ଚିବା ପାଇଁ ପ୍ରାଣପ୍ରାଣ ଚେଷ୍ଟା କରୁଛନ୍ତି। ଯେଉଁ ଚିଠି ବର୍ତ୍ତମାନ ବ୍ୟାକ୍ ଡେଟ୍ ଚିଠି ବର୍ତ୍ତମାନ ଡିଏଫ୍ଓଙ୍କର ବ୍ୟାକ୍ ଟାଇମ୍ ନେଇ ଆସିଛି। ତେଣୁ ଗଙ୍ଗା ପ୍ରଧାନ ଯେଉଁ ବୟାନ ଦେଇଥିଲେ ବିଦ୍ୟାଭାରତୀକୁ ଛାତ ଉପରୁ ଦେଖନ୍ତି ମର୍ଣ୍ଣିଂ ୱାକ୍ ବେଳେ, ସୌମ୍ୟରଞ୍ଜନ ଆଉ ବିଦ୍ୟାଭାରତୀ ଯେତେବେଳେ ମର୍ଣ୍ଣିଂ ୱାକ୍ ବା ସନ୍ଧ୍ୟାବେଳେ ବୁଲିବା ପାଇଁ ଯାଆନ୍ତି ଛାତ ଉପରୁ ଅନେଇଥାନ୍ତି, ତା ସହିତ ରାତି 12 ବେଳେ ସୌମ୍ୟଙ୍କ କ୍ୱାର୍ଟରକୁ ଯିବାର ଦେଖିଥିଲେ ଗଙ୍ଗା ପ୍ରଧାନ ଡିଏଫ୍ଓଙ୍କୁ। ଗଙ୍ଗା ପ୍ରଧାନ ଯେଉଁ ଡିଏଫ୍ଓଙ୍କର ବ୍ୟାକ୍ ଟାଇମ୍ କଥା ପଛ କଥା କହିଛନ୍ତି ତ ବର୍ତ୍ତମାନ ସେଇ କଥାକୁ ନେଇକି ବର୍ତ୍ତମାନ ବ୍ୟାକ୍ ଡେଟ୍ ଚିଠି ପକାଯାଇଛି ଯାହା କୁହାଯାଉଛି, ଯାହା ଗଙ୍ଗା ପ୍ରଧାନ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି। ତାଙ୍କ ବିଷୟରେ ବର୍ତ୍ତମାନ ଡିଏଫ୍ଓ ଷଡ଼ଯନ୍ତ୍ର କରୁଛନ୍ତି, ତା ସହିତ ବନ ବିଭାଗ ମଧ୍ୟ ସେ ସନ୍ତୋଷଜନକ ଉତ୍ତର ବର୍ତ୍ତମାନ ସୁଦ୍ଧା ଦେଇପାରିନାହିଁ। ନିଶ୍ଚିତ ଭାବରେ ସମୟ ଅପେକ୍ଷା କ'ଣ ହେବ, ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଆଉ କେବେ ଖୋଲିବ, ଆପଣମାନଙ୍କୁ କ'ଣ ଲାଗୁଛି? ବର୍ତ୍ତମାନର ଯେଉଁ ଗଙ୍ଗା ପ୍ରଧାନ ଯେଉଁ ବୟାନ ଦେଇଛନ୍ତି ଆଉ ଗଙ୍ଗା ପ୍ରଧାନ ବିଷୟରେ ଯେଉଁ ଷଡ଼ଯନ୍ତ୍ର କରାଯାଉଛି ବା ବ୍ୟାକ୍ ଡେଟ୍ ଚିଠି ପକାଯାଇଛି, ବ୍ୟାକ୍ ଡେଟ୍ ଚିଠି ବିଷୟରେ ଆପଣ ସତ ମାନୁଛନ୍ତି ନା ମିଛ ମାନୁଛନ୍ତି? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।